ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମାଣ୍ଡିଆରେ ତିଆରି ପକୋଡ଼ା ଏବଂ ମିଠା ପିଠା ମଧ୍ୟ। ଆଉ ମାଣ୍ଡିଆ ଚୁନାରେ ଯେଉଁଟାକି ତିଆରି ହେଇଥିବା ମିଠା ପିଠା ଦେଖି ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଏବଂ ଏହା ମଧ୍ୟ ଦେଖିପାରିବେ କି ଦର୍ଶକ ବନ୍ଧୁ, ବିଭିନ୍ନ ଶାଗ, ଡାଳ, ପନିପରିବାକୁ ନେଇ ସେମାନେ କେକ୍ ମଧ୍ୟ କାଟି ଦିବସ ପାଳନ କରୁଛନ୍ତି ପୁଷ୍ଟିକର ଖାଦ୍ୟ ବୋଲିକି। ଆଜି ଦର୍ଶକ ବନ୍ଧୁ, ପୁଷ୍ଟିକର ଖାଦ୍ୟ କ'ଣ, ସେଇଟା ଆପଣମାନେ ନିଶ୍ଚିତ ବୁଝିପାରିଥିବେ। ଯେହେତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଶିଶୁ ସ୍ୱାସ୍ଥ୍ୟବାନ ହେବା ଦରକାର ଏବଂ ଶିଶୁ ସ୍ୱାସ୍ଥ୍ୟବାନ ହେବା ପାଇଁ ହେଲେ ଆପଣମାନେ କ'ଣ ଦରକାର, ଆପଣମାନେ ଜାଣିଛନ୍ତି, ପୁଷ୍ଟିକର ଖାଦ୍ୟ। ଦର୍ଶକ ବନ୍ଧୁ, ଗୋଟିଏ ଅଙ୍ଗନବାଡ଼ି ୱାର୍କରଙ୍କ ଲକ୍ଷ୍ୟ ଏହା କି ଯେ ଦର୍ଶକ ବନ୍ଧୁ, ସେମାନେ ଗୋଟିଏ ଦୁର୍ବଳତା ଏବଂ ପୁଷ୍ଟିହୀନ ଶିଶୁକୁ ଯେମିତି ସ୍ୱାସ୍ଥ୍ୟବାନ କରିବା। ଦର୍ଶକ ବନ୍ଧୁ, ଆପଣମାନେ କଥାକୁ ବୁଝିପାରୁଥିବେ, ଯେଉଁଟାକି ଜଣେ ମା ଜନ୍ମ ଜନ୍ମ କରିଛି ଗୋଟେ ଶିଶୁକୁ, ହେଲେ ସେ ମା ଯତ୍ନ ନେଇପାରିବ ନାହିଁ କି, ତାହା ନୁହେଁ। ଦର୍ଶକ ବନ୍ଧୁ, ଗୋଟିଏ ମା ଶିଶୁକୁ ଜନ୍ମ କରିଦେଇପାରେ, କିନ୍ତୁ ସେଇ ଶିଶୁକୁ ସବୁବେଳେ ସ୍ୱାସ୍ଥ୍ୟବାନ କରି ରଖିବା ହେଉଛି ବଡ଼ କଥା। ତେଣୁ ଦର୍ଶକ ବନ୍ଧୁ, ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ ଦିବସ ସଭାରେ ବର୍ତ୍ତମାନ ଉପସ୍ଥିତ ରହି ସମସ୍ତ ଅଙ୍ଗନବାଡ଼ି ୱାର୍କର୍ସ ସୁପରଭାଇଜରଙ୍କ ଜରିଆରେ ପରାମର୍ଶ ନେଇ ସମସ୍ତ କାର୍ଯ୍ୟକଳାପକୁ ପାଳିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତାପରେ ଦର୍ଶକ ବନ୍ଧୁ, ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ ଦିବସ ସଭାରେ ସଭାନେତ୍ରୀ ଭାବେ କିଭଳି ଭାବରେ ନିଜର ୱାର୍କର୍ସମାନଙ୍କ ସହ ଆଲୋଚନା କରୁଛନ୍ତି ତାଙ୍କର ସିନିୟର କ୍ଷେତ୍ର ପ୍ରଦର୍ଶିକା କିମ୍ବା ସୁପରଭାଇଜର। ବର୍ତ୍ତମାନ ସଭାରେ ପଞ୍ଚାୟତର ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି, ଦେଖନ୍ତୁ। ଆମର ପ୍ରଥମ ପକ୍ଷ କରୁଅଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସ୍ୱରୂପ, ଆମର କର୍ମୀମାନେ ସହଯୋଗ କରିକି ବହୁତ ସୁନ୍ଦର ଭାବେ ସଜାଡ଼ିଛନ୍ତି। ସମସ୍ତଙ୍କୁ ବାରମ୍ବାର ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।